ଜଗତସିଂହପୁର ସଦର ଥାନାରେ 117 ନମ୍ବର କେସ୍, ତା ପୁଣି ବର୍ଦ୍ଦିବାଲାଙ୍କ ବିରୁଦ୍ଧରେ। ବର୍ଦ୍ଦି ପିନ୍ଧି ବର୍ଦ୍ଦିରେ ଦାଗ ଲଗାଇବାକୁ ଏମାନେ ପଛଉନାହାନ୍ତି। ବର୍ଦ୍ଦିର ତାକତ ଏମାନେ ପବ୍ଲିକରେ ଦେଖାଉଥିବା ବେଳେ ନିଜ ଡିପାର୍ଟମେଣ୍ଟ ଅଧୀନରେ ଥିବା ମହିଳା ହୋମଗାର୍ଡ଼କୁ ଏମାନେ ଅସଦାଚରଣ କରିବାକୁ ମଧ୍ୟ ପଛାଉନାହାନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନାର ବର୍ତ୍ତମାନର ଯେ ଥାନାଧିକାରୀ ତପନ ନାହକ ଥାନାଧିକାରୀ, ତାଙ୍କରି ବିଷୟରେ କହୁଛୁ। ମାମଲାଟି ହେଉଛି ଯେତେବେଳେ ଇଏ ଆଡ଼ିସନାଲ୍ ଇନ୍ସପେକ୍ଟର ଇନଚାର୍ଜ ଥିଲେ ଜଗତସିଂହପୁର ଥାନାରେ, ସେତେବେଳେ ଜଣେ ମହିଳା ହୋମଗାର୍ଡ଼ଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଏ ଅନୈତିକ ସମ୍ପର୍କ ଶାରୀରିକ ସମ୍ପର୍କରେ ପରିଣତ ହୋଇଥିଲା। ଏବଂ ଇଏ ବାବୁ ଯେତେବେଳେ ଏ ନାହକ ବାବୁ ଇଏ ଜଣେ ପୋଲିସ ଡିପାର୍ଟମେଣ୍ଟକୁ କଳଙ୍କିତ କରିଥିବା, ପୋଲିସ ଡିପାର୍ଟମେଣ୍ଟ ନାଁରେ ଇଏ ଗୋଟେ ହେଉଛନ୍ତି ଏଭଳି ଅଫିସର ଯିଏ ଅନ୍ୟ ପୋଲିସ ଅଫିସରଙ୍କର ମୁଣ୍ଡକୁ ତଳକୁ କରିଦେଇଛନ୍ତି। ଆମେ ଏକଥା କହୁନୁ, ଏକଥା କହୁଛନ୍ତି ଏସ୍ପି ଉଦ୍ଗାତା, ଯିଏ ଜଗତସିଂହପୁରର ବର୍ତ୍ତମାନର ଏସ୍ପି। ଆପଣ ତାଙ୍କ ମୁହଁରୁ ଶୁଣନ୍ତୁ। ଜଣେ ଲେଡ଼ିଜ୍ ହୋମଗାର୍ଡ଼ ତାଙ୍କ ଏଗେନଷ୍ଟରେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକରି ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ୍ ରଖିଛନ୍ତି ବୋଲିକିରି ରଖିଥିଲେ, ଯେତେବେଳେ ସେ ଅନୁଗୁଳ ଏ ଯେଉଁ ଜଗତସିଂହପୁର ଥାନାରେ ସେ ଏଡ଼ିସନାଲ ଆଇଆଇସି ଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା ବୋଲିକିରି ଅଭିଯୋଗ କରିଥିଲେ। ସେଇ କନସର୍ନରେ ଜଗତସିଂହପୁର ଟାଉନ ଥାନା 117 ନମ୍ବର କେସ୍ କରାହେଇଥିଲା ଜଣକରି ଉପରେ। ତାପରେ ସେଇଟା ତଦନ୍ତାଧୀନ ରହିଛି। ଅଭିଯୋଗଟା ମୁଁ କହିଦେଇଛି ଅଲରେଡ଼ି, ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ୍ ରଖିଥିଲେ ସେ ବିବାହର ପ୍ରତିଶ୍ରୁତି ଦେଇକିରି ବୋଲିକିରି, କିନ୍ତୁ ଏବେ ସେଇଟା ତଦନ୍ତାଧୀନ ରହିଛି। ତାଙ୍କୁ ଡାକ୍ତରଖାନା ପଠା ହେଇଥିଲା ସେଇ ଲେଡ଼ିଜ୍ ହୋମଗାର୍ଡ଼କୁ, କିନ୍ତୁ ସେ ଡାକ୍ତରଙ୍କ ସାମ୍ନାରେ ମୁଁ ଡାକ୍ତରୀ ପରୀକ୍ଷା ହେବିନି ବୋଲି ମନା କରିଦେଇଛି। ଏଇଟା ଜଷ୍ଟ ଭେରିଫିକେସନ୍ ଚାଲିଛି, ସତ କି ମିଛ ବୋଲିକିରି। କିଏ ଅନ୍ୟ ସେ ଅନ୍ୟ କେତେ ଜଣ କହୁଛନ୍ତି ଯେ ଏକ୍ସଟର୍ସନ୍ ପାଇଁ ଏମିତି ହେଇଛି ବୋଲିକିରି, ଆପଣଙ୍କର ପ୍ରେସ୍ରେ ବି ବାହାରିଛି। ସେଇ ହିସାବରେ ସବୁ ଏଙ୍ଗଲରୁ ତାକୁ ସତ୍ୟତା ଉପରେ ଅନୁସନ୍ଧାନ ଚାଲିଛି, ନିଜେ ଆଇଆଇସି ଇନଭେଷ୍ଟିଗେସନ୍ କରୁଛନ୍ତି। ମାମଲାରୁ ଯାହା ଜଣାପଡ଼ିଛି, ଏ ବାବୁ ତାଙ୍କ ରଙ୍ଗିଲା ବାବୁ ଜଣକ ତାଙ୍କ ରଙ୍ଗ ଦେଖାଇ ସାରିଲା ପରେ ଯେତେବେଳେ ତାଙ୍କର ଜଗତସିଂହପୁର ଥାନାରୁ କୁଜଙ୍ଗ ଥାନାକୁ ଟ୍ରାନ୍ସଫର୍ ହୋଇଯାଇଛି, ସେତେବେଳେ ସେ ଆଉ ଧରାଛୁଆଁ ଦେଉନାହାନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ ଏସ୍ପି କାର୍ଯ୍ୟାଳୟରେ ଏକ 9 ଜଣିଆ ଟିମ୍ ଏ 2 ଜଣଙ୍କୁ, ଇଏ ଯେତେବେଳେ ଫେରାର ହେଇଯାଉଥିଲେ ତପନ ବାବୁ, ତାଙ୍କୁ ଧରି ଆଣି ବାଟରୁ ବସେଇ ଏ କନେଷ୍ଟବଳ, ଏ ହୋମଗାର୍ଡ଼, ମହିଳା ହୋମଗାର୍ଡ଼ ଆଉ ଏ ଆଇଆଇସି ୟାଙ୍କୁ ବସେଇ ଏକ 9 ଜଣିଆ ଟିମ୍ ତଦନ୍ତ କରୁଛନ୍ତି। ଯେତେବେଳେ ହୋମଗାର୍ଡ଼ଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଥିଲା, ସେ ସେତେବେଳେ ଡାକ୍ତରୀ ମାଇନା ପାଇଁ ମନା କରିଦେବାରୁ ପୋଲିସ ମଧ୍ୟ ବର୍ତ୍ତମାନ ପୋଲିସର ଅକଲ ଗୁଡ଼ୁମ ହୋଇଯାଇଛି। ଏକ ଅସମର୍ଥିତ ସୂତ୍ରରୁ ଯାହା ଜଣାପଡ଼ୁଛି, ଏହା ପଛରେ ମଧ୍ୟ କିଛି ଷଡ଼ଯନ୍ତ୍ର ଥାଇପାରେ, ପଇସା ଦେଣ ନେଣକୁ ନେଇ ମଧ୍ୟ ଥାଇପାରେ ଏବଂ ଏହା ମଧ୍ୟ ତଦନ୍ତ ନ ସରିବା ପର୍ଯ୍ୟନ୍ତ କୁହାଯିବ ନାହିଁ। କିନ୍ତୁ ଯାହା ବି ହେଉ, ଏଭଳି ଖବର ଯେତେବେଳେ ଚାରିଆଡ଼େ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଛି ଏବଂ ତଦନ୍ତ ଚାଲୁଥିବା ଅବସ୍ଥାରେ ପୋଲିସ ନିୟମ ଅନୁଯାୟୀ ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ ପ୍ରୋସିଡ଼ିଂ ହେଉଛି, ତଦନ୍ତ ହେଉଛି, ତାଙ୍କୁ ତତ୍କାଳ ସସ୍ପେଣ୍ଡ କରାଯିବା ଦରକାର ଏବଂ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ସରକାର। ଆ ଭିତରେ ଇଏ ହେଉଛି ସର୍ବଶେଷ ଖବର ଯେ ତପନ ନାୟକ ଆଇଆଇସି କୁଜଙ୍ଗ, ତାଙ୍କୁ ବର୍ତ୍ତମାନ କ'ଣ କରାଯାଇଛି? ସସ୍ପେଣ୍ଡ କରାଯାଇଛି ଏବଂ ସେ ତଦନ୍ତର ସାମ୍ନା କରିବେ। ସତ୍ୟ କ'ଣ ତାହା ପଦାକୁ ଆସୁ। ପୋଲିସ ଡିପାର୍ଟମେଣ୍ଟ ଆଗକୁ ବର୍ତ୍ତମାନ ଉପରକୁ ସମସ୍ତେ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ସତ୍ୟ ପାଇଁ ସମସ୍ତେ ଅପେକ୍ଷାରତ ଏବଂ ସତ୍ୟ ଆସିଲେ କଥା ଯଦି ସତ ହୋଇଥାଏ ତାହେଲେ ସାଂଘାତିକ, ମିଛ ହୋଇଥିଲେ ମଧ୍ୟ ଲେଡ଼ି ହୋମଗାର୍ଡ଼ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଯଦି ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ବହୁ ସଂଖ୍ୟାରେ ଏହାକୁ ସବସ୍କ୍ରାଇବ୍ କରି ବହୁ ସଂଖ୍ୟାରେ ସେୟାର କରନ୍ତୁ। ସାରା ରାଜ୍ୟର ସମସ୍ତେ ଯେଭଳି ଏ କୁତ୍ସିତ ଘୃଣିତ ଖବରକୁ ଜାଣିପାରିବେ। ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।